चंद्रयान 3 ର सफल ଲ୍ୟାଣ୍ଡିଂ ନେଇ सारा देश रे ଚାଲିଛି ପୂଜାର୍ଚ୍ଚନା। ଏହି କ୍ରମରେ ପାକିସ୍ତାନରୁ ଭାରତ ପଳାଇ ଆସିଥିବା ସୀମା ହାଇଦର ବି ଚନ୍ଦ୍ରଯାନର ସଫଳ ଲ୍ୟାଣ୍ଡିଂ ନେଇ ବ୍ରତ ରଖିଛନ୍ତି। ଏନେଇ ସୀମା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି। ସେ କହିଛନ୍ତି କି ଚନ୍ଦ୍ରଯାନର ସଫଳ ଲ୍ୟାଣ୍ଡିଂ ନହେବା ପର୍ଯ୍ୟନ୍ତ ନା କିଛି ଖାଇବି ନା କିଛି ପିଇବି। ଭିଡିଓରେ ସୀମା କହିଛନ୍ତି କି ମୁଁ ପ୍ରାର୍ଥନା କରୁଛି ଆମ ଭାରତ ଦେଶର ଚନ୍ଦ୍ରଯାନ ଆଜି ସନ୍ଧ୍ୟାରେ ସଫଳତା ପୂର୍ବକ ସଫଳ ଲ୍ୟାଣ୍ଡିଂ କରୁ। ଏହା ଦ୍ୱାରା ମୋ ଦେଶ ଭାରତର ନାମ ସାରା ବିଶ୍ୱରେ ଚର୍ଚ୍ଚା ହେବ। ମୁଁ ଭଗବାନ ରାଧେ କୃଷ୍ଣଙ୍କୁ ବହୁତ ବିଶ୍ୱାସ କରେ। ସାରା ଦେବୀ ଦେବତାଙ୍କୁ ମୋର ପ୍ରାର୍ଥନା କି ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ସଫଳ ଲ୍ୟାଣ୍ଡିଂ କରୁ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ସୀମା। ସେ କହିଛନ୍ତି କି ପ୍ରଧାନମନ୍ତ୍ରୀ ମୋଦି ଦେଶର ବିକାଶ ପାଇଁ ଅନେକ ପରିଶ୍ରମ କରୁଛନ୍ତି। ସୂଚନା ଥାଉ କି ଭାରତର ଚନ୍ଦ୍ର ଅଭିଯାନ ଅର୍ଥାତ ଚନ୍ଦ୍ରଯାନ ଆଜି ସନ୍ଧ୍ୟାରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବ। ଏହାକୁ ନେଇ ସାରା ଦେଶବାସୀ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଯଦି ଏହି ମିଶନ ବା ଅଭିଯାନ ସଫଳ ହୁଏ ତେବେ ବିଶ୍ୱ ଇତିହାସରେ ଭାରତ ମହାକାଶ ଗବେଷଣା ନେଇ ଏକ ରେକର୍ଡ ସୃଷ୍ଟି କରିବ।